ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ସିଂହପୁର ଗ୍ରାମର ମଦନ ପାତ୍ର ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସେ ନଖରା ସ୍ଥିତ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇ ଏକ ଭଡ଼ା ଘରେ ରହୁଛନ୍ତି। ତାଙ୍କର ଦୁଇଟି ଝିଅ, ବଡ଼ ଝିଅର ବୟସ ମାତ୍ର 7 ବର୍ଷ, ସାନ ଝିଅର ବୟସ 4 ବର୍ଷ। ପରିବାର କହିଲେ 12 ଜଣ ସଦସ୍ୟ। ସମସ୍ତଙ୍କର ଦେଖାଶୁଣା, ସୁବିଧା ଅସୁବିଧା ମଦନ ପାତ୍ର ହିଁ ବୁଝୁଥିଲେ। ତାଙ୍କର ଏ ଅବସ୍ଥାରେ ପରିବାରର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପରିବାର ପାଖେ ଚଳିବା ଅସମ୍ଭବ ହୋଇପଡ଼ିଛି। ସିଂହପୁର ଗ୍ରାମର ଯୁବଭାଇମାନେ ଏବଂ ଗ୍ରାମବାସୀ ବୃନ୍ଦ ସାହାଯ୍ୟ ପ୍ରଦାନ କରିବା ପାଇଁ ସ୍ଥିର କରି ସିଂହପୁର ଦଣ୍ଡାସାହି ଶ୍ରୀଚନ୍ଦନପୁର ଗ୍ରାମ ତରଫରୁ ଆର୍ଥିକ ସହାୟତା ଯୋଗାଡ଼ କରାଯାଇଥିଲା। 11/12/2022 ରବିବାର ଦିନ ଶ୍ରୀଧର ସ୍ୱାଇଁ, ସୁଶାନ୍ତ ପ୍ରଧାନ, ରବୀନ୍ଦ୍ର ସ୍ୱାଇଁ, ସୁମନ୍ତ ରାଉତ, ବଳରାମ ସ୍ୱାଇଁ, ବିପିନ ସାହୁ, ଭାଗ୍ୟଧର ସ୍ୱାଇଁ ଏବଂ ଯୁବ ସମାଜସେବୀ ଦେବୀପ୍ରସାଦ ମହାପାତ୍ର ସେଠାରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସମବେଦନା ଜଣାଇବା ସହିତ ଆଗକୁ ସାହାଯ୍ୟ ସହଯୋଗରେ ସାଥିରେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ଏକାମ୍ର ଭାରତ।